ଘର ଛାଡ଼ିକି ବାହାରକୁ ଯିବା କେତେ କଷ୍ଟ କମେଣ୍ଟ ବକ୍ସରେ ନିଶ୍ଚିତ ସମସ୍ତେ ଜଣାଇବେ। ଯେଉଁମାନେ ବାହାରେ ରହୁଛନ୍ତି ଯେତେବେଳେ ଘର ଛାଡ଼ିକି ଯାଆନ୍ତି କେତେ କଷ୍ଟ ଲାଗେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପ୍ରିୟଦର୍ଶିନୀ ଆଉ ମୁଁ ସମସ୍ତେ ଆଜି ବାହାରକୁ ଯାଉଛୁ ଘର ଛାଡ଼ିକି, ତ ସେଥିପାଇଁ ସବୁ ପ୍ୟାକ୍ ଚାଲିଛି। ମାଆ ମାଉସୀ ସାନ ଭାଇ ସମସ୍ତେ ପ୍ୟାକ୍ କରିବାରେ ବ୍ୟସ୍ତ ଅଛନ୍ତି। ଏବେ ଟାଇମ୍ ହୋଇଗଲାଣି, ଯିବା ଚାଲନ୍ତୁ। ସାନ ଭାଇ ରେଡ଼ି ହୋଇକି ଆସିଲାଣି, ଆମକୁ ଛାଡ଼ିବାକୁ ଷ୍ଟେସନ୍ ଯିବୁ। ଆକ୍ଚୁଆଲି ଆମେ ଯେଉଁ ବାହାରେ ରହୁଥିଲୁ ତ ଆମେ ପଳାଇବୁ। ପ୍ରିୟଦର୍ଶିନୀ ପଚାରିବା ଚାଲନ୍ତୁ କେଉଁଠିକି ଆମେ ଏବେ ବାହାରିବା। ଦେଖିପାରୁଥିବେ ବାପା ପୁରା ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ସବୁ ଗାଡ଼ିର ରଖୁଛନ୍ତି। ଟାଇମ୍ ହୋଇଗଲାଣି ଅଲରେଡ଼ି, 7ଟା ବେଳେ ଟ୍ରେନ୍ ଅଛି, ସନ୍ଧ୍ୟା 7ଟା ବେଳେ, ଅଲରେଡ଼ି 5ଟା ହୋଇସାରିଲାଣି। ପ୍ରିୟାଂଶୀ ତା ଦେଖ ସେ ବସିକି ଗୀତ ବଜେଲାଣି। ସେ ବୁଲତେ ଯିବ ବୋଲି ଶୁଣିତେ ଦେଖ ଟାଟା କରିଦେ ଦେଖିପାରୁଥିବେ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଏବେ ଆମେ ଯାଉଛୁ ଭଦ୍ରକ ଷ୍ଟେସନ, ଚାଲନ୍ତୁ ଭଦ୍ରକ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଖଇରାରେ ଟିକିଏ କାମ ଥିଲା, କାମ ସାରିକି ଆମେ ବାହାରିଲୁ। ଦେଖନ୍ତୁ ସନ୍ଧ୍ୟା ହୋଇଗଲାଣି, ଗାଡ଼ି ଆମର 7ଟା ବେଳେ ଅଛି, ବଟ୍ ଏବେ ଆମର ଟାଇମ୍ ବହୁତ ଓଭର ହୋଇଗଲାଣି। ଦେଖନ୍ତୁ ଏବେ NH ଆମେ ଧରିସାରିଲୁଣି, ଏଇଟା ଚରମ୍ପାରେ ଚାଲୁଛୁ, କେତେ ସ୍ପିଡ଼ ଚାଲୁଛୁ, କାରଣ ଆମର ଗାଡ଼ି 7ଟା ବେଳେ ଅଛି, ଚରମ୍ପାରେ ଆମେ 6:45 ହୋଇଯାଇଛି, ଆଉ 15 ମିନିଟ୍ ହାତରେ ଅଛି। ଫେରି ଭଦ୍ରକରେ ଯେଉଁ ପହଞ୍ଚିଲା ପରେ ତା ଷ୍ଟେସନରେ ତାପରେ ଆମେ ଫେରି ଜିନିଷ ଆହୁରି ଅଛି, ତ ଏକାଥରରେ ସବୁ ଜିନିଷ ଯିବନି, ଏତେ ଜିନିଷ ଗାଡ଼ିର ଲୋଡ଼୍ ଅଛି। ଜାଣିଥିବେ ତ ଗୋଟେ ଫ୍ୟାମିଲି ନେଇକି ଗଲେ କେତେ ଜିନିଷ ନେଇକି ଯିବାକୁ ପଡ଼େ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଗାଡ଼ି ଅଲରେଡ଼ି ଛିଡ଼ା ହୋଇସାର ଅଛି, ମାନେ ଆମକୁ ଦେଖାଉଛି ଚରମ୍ପାରେ ଆମେ ଥିଲୁ, ଗାଡ଼ି ଦେଖାଉଛି ଅଲରେଡ଼ି ପହଞ୍ଚିସାରିଛି ଷ୍ଟେସନରେ, ଏ ଭଦ୍ରକ ଷ୍ଟେସନରେ ଆମେ ପହଞ୍ଚିସାରିଛୁ। ଦେଖିପାରୁଥିବେ ଗାଡ଼ି ଦେଖନ୍ତୁ ଲାଗିକି ରହିଛି, ଆଉ ଆମେ ଆସିକି ପହଞ୍ଚିସାରିଛୁ। ଆଉ କିଛି ଜିନିଷ ବାକି ଥିଲା, ଆମକୁ ସାନ ଭାଇ ଛାଡ଼ିକି ଫେରି ଦୌଡ଼ିକି ଯାଇଛି କିଛି ଜିନିଷ ଆଣିବା ପାଇଁ, ଆଉ ଟିକେଟ୍ଟା ଆଣିବା ପାଇଁ। ତ ଦେଖିପାରୁଥିବେ ସେ ତା'ର ଦୌଡ଼ି ଦୌଡ଼ି ଯାହାକି ତା'ର ପୁରା ଝାଳ ହୋଇଯାଇଛି, ମାନେ ଦୌଡ଼ି ଦୌଡ଼ିକେ କାହିଁକି ଅଲରେଡ଼ି ଟ୍ରେନ୍ ଲାଗିଥିଲା ଆଉ 5 ମିନିଟ୍ ହାତରେ ଥିଲା। ଦେଖିପାରୁଥିବେ ଯାଇକି ଦୌଡ଼ି ଦୌଡ଼ି ଆସିକି ପହଞ୍ଚି ସାରିଛି, ଥକି ହେଇଛି ପରେ ଆସିକି କେମିତି ଦେଖିପାରୁଥିବେ। ଆଉ ଆସିକି ପହଞ୍ଚିଗଲୁ, ପ୍ରିୟାଂଶୀ ଅଲରେଡ଼ି ଗାଡ଼ିରେ ବସିସାରିଥିଲା ତା ସିଟ୍ରେ। ଆମର ଆକ୍ଚୁଆଲି ଖଡ଼ଗପୁରରୁ ଗାଡ଼ି ଅଛି, ଏଇ ଟ୍ରେନ୍ରେ ଆମେ ଭଦ୍ରକରୁ ଖଡ଼ଗପୁର ଯିବୁ, ଆଉ ଖଡ଼ଗପୁରରୁ ହାଉଡ଼ା ପାଇଁ ଆଉ ଗୋଟେ ଟ୍ରେନ୍। ଚାଲ ପ୍ରିୟାଂଶୀ ଟାଟା କରିଦିଅ, ପ୍ରିୟାଂଶୀ ଟାଟା କରିଦିଅ କକାକୁ, ତ ଡ୍ରେସ୍ଟା ଇଏ ହେଇଛି ହଁ ଚାଲ ଚାଲ।
ଡାଇରେକ୍ଟ ରାଞ୍ଚିକୁ ଗାଡ଼ି ନାହିଁ, ଆମେ ଭଦ୍ରକରୁ ଖଡ଼ଗପୁର ଆସିଥିଲୁ। ଖଡ଼ଗପୁରରୁ ଆମର କନଫର୍ମ ଥିଲା ଗାଡ଼ି ଯେଉଁ ଏଠିକି ରାଞ୍ଚିକୁ, ତ ରାଞ୍ଚିରେ ଆସିକି ଆମେ ପହଞ୍ଚିସାରିଛୁ ସକାଳୁ ସକାଳୁ। ଦେଖିପାରୁଥିବେ କେତେ ଭିଡ଼ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମାନେ ଯେଉଁ ଏଇଟା ଆସୁଛି ଆକ୍ଚୁଆଲି ହାଉଡ଼ାରୁ ଆସୁଛି, କୋଲକାତାରୁ ବାହାରୁଛି ରାଞ୍ଚି କ୍ରିୟା ୟୋଗା ଏକ୍ସପ୍ରେସ। ତ କେତେ ଦେଖିବେ ମାନେ ଭିଡ଼ କେତେ ଦେଖନ୍ତୁ, ରାଞ୍ଚି ଷ୍ଟେସନରେ ବହୁତ ଭିଡ଼। ତ ଆମେ ପହଞ୍ଚି ସାରିଲୁ, ଚାଲନ୍ତୁ ଏବେ ଘରକୁ ଯିବା। ସେଉଠୁ ପାଖରେ ଘର, ବେଶୀ ଦୂର ନୁହଁ।